ଦେଖିବ ରହିଥା ବୋଉ ତ ଦେଖିବି ଆଶ୍ଚର୍ଯ୍ୟ ହେଇଯିବ ଆଉ ଗାଳି ଖାଇବା ପାଇଁ ରେଡି ହେଇଛି ର ଏ ବୋଉ ଏ ଶୀଘ୍ର ଆସୁନୁ देख देख के हस्ती देख अरे रामो बुझे बाबू बाबू स्टेशन में कुली काम करती मैं नजर पड़गला सागरे नहीं आसी कुली काम करथिला से कोन सागरे आस्ती लागला बाबू तोर आडे न पके पा सागरे नहीं आसी सतरे कोन हां बाबू आ कथा बुझुता मुके फ्रेश का हां कोन किनी कोन एमती सुखी कोन काटे कोनी कोनी कोन हेसी ओआ करी मौसी छोट भाग्य ने जेतबे जन्म होईची सबले सुख को जाबुडी धरे कोन संभव तुमरे का घरे रही की काम तम करथलो ସେମାନେ ଚାକର ଆବଶ୍ୟକ ମନେ କଲେନି ମତେ ଘରୁ ବାହାର କରିଦେଲେ ମାଉସୀ ଗୋଟେ ପରିବାର ସହିତ ମଣିଷ ଯେତେବେଳେ ଛନ୍ଦି ହେଇଯାଏ ସେଠୁ ବାହାରି ଆସିବା କେତେ କଷ୍ଟ ସେ କଥା ମୋ ଛଡା କେହି ଅନୁଭବ କରିପାରିବେନି ସେଇଥିପାଇଁ କାହା ଘରେ କାମ କରିବାକୁ ଇଚ୍ଛା କରୁନି ତାବଲେ ଷ୍ଟେସନ ରହି କି କୁଲି କାମ ଚାକର କାମଟା କୋ ଅଫିସର କାମ ଯେ କୁଲି କାମ ଲାଜ ଲାଗିଥାନ୍ତା ଅନ୍ତତ ପକ୍ଷେ ଚାକର ହେଇ ରହିବାର ପରାଧୀନତାଟା କୁଲି କାମରେ ନାହିଁ ନା ସେଥିରୁ କହୁଛି ତୁ ମୋ ଘରକୁ ଆସି ପାରିଥାନ୍ତୁ ମୁଁ ତ ତତେ ମୋର ଆଉ ଗୋଟେ ପୁଅ ବୋଲି ଭାବି ନେଇଛି ମୋ ଘରକୁ ଆସିବାର ଅସୁବିଧା କରୁଥିଲା ସବୁ କଥା ଗୋଟେ ସୀମା ଥାଏ ମାଉସୀ ପୁଅ ବୋଲି ଧରି ନେବା ଆଉ ନିଜ ପୁଅ ଭିତରେ କିଛି ଫରକ ଅଛି ନା ନାହିଁ ମୁଁ ଟିକେ ଆସିନଥିଲି ମାନେ ନୁହଁ ଯେ କେବେ ବି ଆସିନଥାନ୍ତି ମୋର ତ ଦୁନିଆରେ କେହି ନାହାନ୍ତି ମନ ତ ତମକୁ ଛାଡ଼ିଦେଲେ ଏ ଦୁନିଆରେ ମୁଁ ନିଜର କିଏ ଅଛି କାହା ପାଖକୁ ଯାଇଥାନ୍ତି ଆଉ ଶୁଣ ୟା ଭିତରେ ନା ମୋହନର ବାହାଘର ହେଇଯାଇଛି ଆମେ ମାଆକୁ ତତେ ମନେ ମନେ ଅନେକ ଖୋଜିଲୁ ସେ ଘର ପାଇଁ ଆସି ଚାଲି କରୁଛି ତୋ ଫୋନ ନମ୍ବର ଦେଲୁନି କୋଉଠି ରହିଛି ବା ଠିକଣାରେ ବି କହିଲୁନି ଆମ ମା ପୁଅଙ୍କର ପସ୍ତି ବେଳେ ଯାହା ସାର ହେଲା ତାମାନେ ୟା ଭିତରେ ମୋହନର ବାହାଘର ସରିଯାଇଛି ଯାଅ ଭଲ ଭଲ ହେଲେ ଏଥର ତୋ ବାହାଘର ମୁଁ କରିବି ମୋ ବାହାଘର ଆମର ଏଇ ଘରେ ତୋର ବାହାଘର ହବ ହଉ ହେଲା ଏ ମାଉସୀ ବୋଲ ଘରେ ପଖାଳ ଅଛି ଅନେକ ଦିନ ହେଲା ଘର ପଖାଳରେ ପାଟିରେ ବାଜିନି ଯଦି ଘରେ ପଖାଳ ଅଛି ଦିଅ ମୁଁ ଖାଇସାରିଲା ପରେ ସବୁ କଥା ଏ ଅନେଇଲ ମତେ ମରଣ ହଉନି ଯା ପୁଅଟାକୁ ମୋର ଭୋଗ ବସ ରଖି ମୁଁ ତା ସାଙ୍ଗରେ କେତେ କଣ ଭାବୁଛି ହଉ ରହ ସାଙ୍ଗେ ସାଙ୍ଗେ ପଖାଳ ବ୍ୟବସ୍ଥା କରୁଛି ତୁ ତା ସାଙ୍ଗେ ସାଙ୍ଗେ ପଖାଳ ଆଉ ମାଉସୀ ସମ୍ବୋଧନ ସିନା ଅଲଗା ଖାଲି ସମ୍ପର୍କରେ ଏଇଟା ଅଲଗା ପିଲାଦିନ ମା କୁହେଇ ଏ ମାଉସୀର ପନ୍ତକାରୀ ଜন্য আমি কেটে অଲଗା ଆଉ କୁଆଡେ ଯିବି ଏଇଠି ରହିବି ଏଇଠି ରହି ଯାହା କରିବା କଥା କରିବି ହଁ ଏମାନଙ୍କୁ ମତେ ଛାଡ଼ିଦେବି ମୁଁ କୁଆଡେ ଯିବି ଏଇଠି ରହିବି ଏଇଠି ରହି ଯାହା କରିବା କଥା କରିବି କୁଆଡେ ଯିବିନି ମୁଁ ଖାଇବା ଆଣିଛି ତମେ ତମେ କଣ ପାଇଁ ଖାଇବା ଆଣୁଛ ମତେ ମୁଣ୍ଡିଆ ମାରିବା କିଛି ଦରକାର ନାହିଁ ବା ଦରକାର ନାହିଁ କେମିତି ମୁଁ ତ କହୁଥିଲି ତମେ ଘର ପୁଅ ଭଳିଆ ହଁ ପୁଅ ଭଳିଆ ଯେ ହେଲେ ମୋହନ ଆଉ ମୁଁ ଆମେ ତ ଅନ୍ତରଙ୍ଗ ସାଙ୍ଗ ବୟସ ତ ସମାନ ହେଇଦେବ ତ ବଡ ହେଲେ 150 ସାନ ହେଲେ 150 ଦିଅର ଆଚ୍ଛା କୁହ ମୁଁ କୋଉ ସମ୍ପର୍କ କରିବି ମୋର ସେ ଦିଅର ଦେଢ଼ଶହ ସମ୍ପର୍କ କିଛି ଦରକାର ନାହିଁ ଏଇ ମୋହନ ଯେମିତି ମୁଁ ବି ସେମିତି ମୋର କିଛି ସମ୍ପର୍କ ଦରକାର ନାହିଁ ମୋହନ ତମ ସ୍ୱାମୀ ତାମାନେ ତମେ ମୋର ଆଉ ଗୋଟେ ସ୍ୱାମୀ ଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭାଗବଣ୍ଟା କରାଯାଏ ସେ ତ ପବିତ୍ର ସମ୍ପର୍କ କେବଳ ଜଣଙ୍କ ସହିତ ହେଇଥାଏ ଆଚ୍ଛା ବୁଝିଲି ତାହେଲେ ମୋହନ ହଉଛନ୍ତି ମୋର ଅସଲି ସ୍ୱାମୀ ଆଉ ତମେ ହଉଛ ମୋର ନକଲି ସ୍ୱାମୀ ସେମିତି ବି କରିପାରିବେ ତାହେଲେ ଆମ ଭିତରେ ସମ୍ପର୍କ କଣ ଏଇ ଧନ୍ୟ ମୋହନ ଯେମିତି ମୋ ସାଙ୍ଗ ତମେ ବି ସେମିତି ମୋ ସାଙ୍ଗ ତାମାନେ ବୟଫ୍ରେଣ୍ଡ ପୁରୁଷ ବନ୍ଧୁ କିନ୍ତୁ ଆମ ସମାଜରେ କୌଣସି ପତ୍ନୀର ପୁରୁଷ ବନ୍ଧୁକୁ ଆମ ସମାଜବାସୀ ଗ୍ରହଣ କରନ୍ତି ହଉ ହଉ ଆମେ ତ ଆମ ଘର ଭିତରେ ରହିବ ନା ନାଇଁ ସେମିତି ସମ୍ପର୍କ ଆମେ କରିପାରିବା ତାହେଲେ ଆମ ଭିତରେ ସମ୍ପର୍କରେ କଣ ହବ ଗୋଟେ କାମ କର ମୁଁ ତମକୁ ବୋଉ ଭାବରେ ଡାକିବି ଆଉ ତମେ ମତେ ରାମ ବୋଲି ଡାକିବ ସେମିତି ହେଲେ ମତେ ଲାଗିବ ମୁଁ ହଉଛି ଏ ଘରର ମାଲିକାଣୀ ଆଉ ତମେ ହଉଛ ଏ ଘରର ଚାକର ତାହେଲେ ମୁଁ କିଛି କରିପାରିବିନି ମାଉସୀ ମୋହନ ଆସନ୍ତୁ ସେମାନେ ଯେମିତି କହିବେ ଆମେ ସେମିତି କରିବା ଆଚ୍ଛା ମୁଁ ଗୋଟେ ସମ୍ପର୍କ କଥା କହିବି ହଁ କହୁନ ମୋ କଥା ରଖିବ ନିଶ୍ଚୟ ରଖିବି ବୋଉ କହୁଥିଲେ ତମ ନାଁ କୁଆଡେ ରାମ ହଁ ରାମ ଆଚ୍ଛା ମୁଁ
ରାମ ଭାଇ ବୋଲି ଡାକିଲେ ଚଳିବ? ରାମ ଭାଇ ହଁ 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 ଚଳିବ ଚଳିବ ହେଲେ ମୁଁ ତମକୁ କଣ ଡାକିବି? ମତେ ମୋ ନା ଧରି ଡାକିବ? ନାଇଁ ନା ଧରି କେମିତି ଡାକିବ? ଅଭଦ୍ର ବୋଲି ଲାଗିବ। ଦେଇ ବୋଲି ଡାକିବ? ହଁ ଦେଇ ଅଭଦ୍ରାମୀ ଲାଗିବନି, କିନ୍ତୁ ଖୁବ୍ ନିଜର ଲାଗିବ। ହଁ ମୁଁ ତମକୁ ଦେଇ ବୋଲି ଡାକିବି, ଭାରି ବଢିଆ ହବ। ରାମ ଭାଇ ଏମିତି କେଡ଼େ ସୁନ୍ଦର ସମ୍ପର୍କ। ଆଚ୍ଛା ରାମ ଭାଇ, ଏମିତି ସମ୍ପର୍କ ତମର ଆଗରୁ କୋଉଠି କେବେ ହେଇଥିଲା ନା ଏବେ ଏଇଠି ନୂଆ କରି ହେଲା? ନାଇଁ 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 ଏ ହଁ ହଁ ଗୋଟେ ଜାଗାରେ ହେଇଥିଲା। ମୁଁ ଯୋଉ କାମ କରୁଥିଲି ସେ ମାଲିକକୁ ଝିଅକୁ ମୁଁ ଦେଇ ବୋଲି ଡାକିବି। ତମେ ଏମିତି କେତେଟା ଜାଗାରେ କାମ କରୁଥିଲେ? ନାଇଁ ନାଇଁ ଗୋଟେ ଘରେ ଗୋଟେ ଜାଗାରେ। ଆଚ୍ଛା ସେ ଦେଇ ଜଣକ କେମିତି, ମାନେ ଦେଖିବାକୁ କେମିତି, ତାଙ୍କ ବ୍ୟବହାର କେମିତି? ରୂପରେ ଗୁଣା ତ ବାରି ହେବନି, ସାକ୍ଷାତ ଦେବୀ। ଆଚ୍ଛା ସେ ଦେଇଙ୍କର ବାହାଘର ସରିଛି? ହଁ ଶୁଣୁଥିଲି ତାଙ୍କ ବାହାଘର ସରିଯାଇଛି। ସେ ବାହାଘରେ ତମେ ଖୁସି ନା ରାମ ଭାଇ? ହଁ ଖୁସି, ବହୁତ ଖୁସି। ହେଲେ ସେ କଥା କାହିଁକି ଆଉ ମନେ ପକଉଛ? ସେଠି ଚାଲି ଆସିଲା ପରେ ସେ ଘର ସହିତ ତ ମୁଁ ସବୁ ସମ୍ପର୍କ କଟି ଯାଇଛି। ଆଚ୍ଛା ଯୋଉଠି ସମ୍ପର୍କ କଟି ଯାଇଛି ସେ କଥା ମନେ ପକେଇଲେ କେବଳ ଦୁଃଖକୁ କିଣିବା ସାର ହବ। ହଁ ଯେ ଏତେ ସମ୍ପର୍କ ଭିତରେ ତମେ କଣ ତମ ଦେଇ ତଥା ସେ ପରିବାରକୁ ଭୁଲି ଯାଇପାରିବ? ଭୁଲିବାକୁ ଚେଷ୍ଟା କରୁଛି କିନ୍ତୁ ଭୁଲି ପାରୁନି। ଆଚ୍ଛା ତମ ଦେଇ ସହିତ ଏବେ ଯଦି କୋଉଠି ଭେଟ ହୋଇଯାଏ, ରାସ୍ତା ଘାଟ ଛକ କିମ୍ବା ତମ ଦେଇଙ୍କ ଶାଶୁଘରେ ତମର ତାଙ୍କ ସହିତ ଭେଟ ହେଇଯାଏ, ତାହେଲେ ତମେ କଣ କରିବ? ମୁହଁ ଲୁଚା ଦେଇ ପଳେଇ ଆସିବି। କାହିଁକି? ଆରେ ମୁଁ ମୁହଁ ଦେଖିବେନି ବୋଲି କରୁଛନ୍ତି ପରା। ଯଦି ସେ ତାଙ୍କ କଥା ଫେରି ତମକୁ ସେ ଘରେ ରହିବାକୁ କୁହନ୍ତି? ନାଇଁ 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 ସେ କହିବେନି କି ମୁଁ ରହିବିନି। ଏ ଦେଇ କାହିଁକି ଏତେ କଥା କହୁଛ କହିଲ? ମତେ ପୁରା ଭୋକ ହେଲାଣି, ଖାଇବି। ମାଉସୀ କୁଆଡେ? ଆରେ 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 ମାଉସୀ କି ସେ ପୋଡା ମନେ ମୋର ଖାଇବାକୁ ଆଣି ଗପିବାର ମାତି ଯାଇଛି। ହଁ ରାମ ଭାଇ, ହଁ ଆଉ ଗୋଟେ କଥା ରହିଗଲା। ଇଚ୍ଛା ତମେ ମୋ ମୁହଁ ଦେଖିବାକୁ ଇଚ୍ଛା କରୁନି ଯେ? ଓହୋ ବୁଝିଲି, ମୁହଁ ଚା ଦେବାକୁ ପଡିବ। ନାଇଁ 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 ମତେ ଲାଜ ଲାଗେ। ଲାଜ କାହିଁକି ଲାଗୁଛି? ଆଜି ନହେଲେ କାଲି ତ ପୁଣି ମୋ ମୁହଁ ଦେଖିବ ନା। ଜାଣିଛ ରାମ ଭାଇ, ନିଜର ଲୋକର ମୁହଁ ଦେଖିଲେ ଆତ୍ମୀୟତା ବଢେ, ଆଉ ଆତ୍ମୀୟ ଲୋକଠାରୁ ଖାଦ୍ୟ ଖାଇଲେ ଖାଦ୍ୟ ସୁସ୍ୱାଦ ଲାଗେ। ତା ଛଡା ତମର ସେ ପୁରୁଣା ଦେଇ ଆଉ ଏଇ ନୂଆ ଦେଇ ଭିତରେ ଫରକଟା କର ତମର ଜାଣିବା ଦରକାର କି ନା? ନାଇଁ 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 ମୋର ଫରକ ଜାଣିବା କିଛି ଦରକାର ନାହିଁ। ସେ ଯେମିତି ଦେଇ ତମେ ବି ସେମିତି ଦେଇ। ସେ ଯେମିତି ଆତ୍ମୀୟ ଥିଲେ ତମେ ବି ତ ସେମିତି ଆତ୍ମୀୟ ହେଇଗଲଣି। ଆଉ ଖାଇବାର ଫରକ ଜାଣିବା କିଛି ଦରକାର ନାହିଁ। ମୋ ଦେଇ ପରିଶି ଦଉଥିବା ଖାଦ୍ୟ ମୋ ପାଇଁ ଅମୃତ। ତାହେଲେ ତମେ ଆମ ମୁହଁ ଦେଖିବନି? ହଁ ମୁଁ ଦେଖିବିନି କେମିତି? ଜଣଙ୍କ ସହିତ କଥା ହେଇ ତାଙ୍କୁ ମୁହଁ ନ ଦେଖିଲେ ସେ ଲୋକକୁ ଘୃଣା କରାଯାଏ ଧରାଯିବ। ମୁହଁ ଦେଖିବି, ମୁହଁ ଚାଲି ଦେବି। କିନ୍ତୁ ମୁହଁ ଝିଅ ବାବଦରେ ମୁଁ ଟଙ୍କା ପଇସା ସୁନା ଗହଣା କିଛି ବି ମାଗିବି, ଖାଲି ପଦଟିଏ କଥା ମାଗିବି। କଥା କି କଥା? ଏଇ ଯେମିତି ମତେ ଛାଡି ଏଇ ଘର ଛାଡି ତମେ କୁଆଡେ ଯିବ, ସାରା ଜୀବନ ତମେ ଏଇଠି ରହିବ। ଆଉ ଯଦି ମୁଁ ମରିଯାଏ ତେଣିକି ତମେ ରହିବ କି ନ ରହିବ ସେ ନିଷ୍ପତ୍ତି ତମ ଉପରେ। ନାଇଁ ନାଇଁ କଥା ଦିଅ ମତେ। ସେ ଅଶୁଭ କଥା ତୁମରେ ଧରନି, ବରଂ ମୋ ଆୟୁଷରେ ତୁମେ ବଞ୍ଚି ରୁହ। ମୁଁ ତମ କଥା ଦଉଛି, ମୁଁ ସବୁଦିନ ପାଇଁ ଏଇଠି ରହିବି। ତାହେଲେ ଏବେ ମୋ ମୁହଁ ଦେଖ।
ମୁଁ ତ ସେଦିନ କହି ଆସିଥିଲି ବାବୁ ଯୋଉଠି ବରସ୍ଥିର କରିଛନ୍ତି ସେଇଠି ବାହାଇ ସୁଖ କରିବ। ହେଲେ ଦେଇ ଭଗବାନଙ୍କ ବିଚିତ୍ର ସଂଯୋଗ ଦେଖି ମତେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ସିନା ତମକୁ ଦେଖିନଥିଲି, ତମେ ତ ମତେ ଦେଖିଥିଲ, ମୋ ସହିତ କଥା ହଉଥିଲ, କିନ୍ତୁ ସେଦିନ ତମ ଘରେ ସବୁଦିନ ପାଇଁ ମୋ ମୁହଁକୁ ଚାହିଁବନି ବୋଲି କଥା ଦେଇଥିଲି। ଆଜି କାହିଁକି ସବୁଦିନ ପାଇଁ ଏଠି ରହିବା ପାଇଁ ମୋଠୁ କଥା ଆଦାୟ କରିନେଲ? ସେଇଟା ମୋ ଇଚ୍ଛା, ମୋ ଖୁସି। ମୁଁ କିନ୍ତୁ ଆଉ କୌଣସି ପରିସ୍ଥିତିରେ ଏଠି ରହିବିନି। ତମେ ମତେ କଥା ଦେଇଛ ରାମ ଭାଇ। ଆରେ ବୁଝୁନ କାହିଁକି? ଏଠି ରହିଲେ ନିନ୍ଦା ଅପବାଦରେ ଆମେ ପୋତି ହେଇ ପଡିବା। ଏ ରାମ ଭାଇ, ପ୍ରେମ ମୋର ସାକାର ହେଲାନି। ସହିଛି ତମେ ଯଦି ଆଜି ମୋ କଥା ନ ମାନେ ଘରେ ପାଦ ଉଠେଇ ଚାଲିଯାଅ, ମୁଁ ସତ କହୁଛି ତମରି ସାମ୍ନାରେ ମୁଁ ଆତ୍ମହତ୍ୟା କରିବି। ମୋ କଥା ଟିକେ ଶୁଣ। ରାମ ଭାଇ, ସ୍ୱାମୀ ନହେଲ ନାହିଁ, ବନ୍ଧୁଟେ ତ ଏ ଘରେ ରହିଛ, ଏ ଘରେ ତମେ ରହିଲେ ମୁଁ ତ ତମର କିଛି ସେବା ଶୁଶ୍ରୂଷା କରିପାରିବି। ତମକୁ ଖାଇବାକୁ ଦେବି, ତମ ଲୁଗା ସଫା କରିଦେବି, ତମ ଗୋଡ ମୋଡି ଦେବି, ତମର ସବୁ କାମ ମୁଁ କରିବି। କଣ ଏତିକି କାମ ତମେ ବି ମତେ ବଞ୍ଚିତ କରିବ? ବୁଝୁନ କାହିଁକି ଏଠି ରହିଲେ ନିନ୍ଦା ଅପବାଦ ସବୁ ଆମ ମୁଣ୍ଡ କେହି କିଛି ବି ଜାଣିବେନି। ବଞ୍ଚି ପାରିବି। ଦେଖ, ଆମ ଭିତରେ କିଛି ସମ୍ପର୍କ ଅଛି ବୋଲି এই ଘର ଲୋକ କେହି କିଛି ବି ଜାଣିବେନି। ସେ ଭରସା ବିଶ୍ୱାସ ତମେ ମୋ ଉପରେ ରଖ। ହେ ଭଗବାନ, କାହିଁକି ଭରସା ବିଶ୍ୱାସର ଜାଲ ଭିତରେ ଛନ୍ଦି ଦେଇ ମତେ ଅବିଶ୍ୱାସୀ କରିଦଉଛ? ରାମ ଭାଇ କୌଣସି ପରିସ୍ଥିତିରେ ପ୍ଲିଜ, ଏବେ এই ମୁହୂର୍ତ୍ତରେ ରାମ ଭାଇ ମୋ କଥା। କଣ ହେଇଛି? କଣ ହେଇଛି? ରାମ କୁଆଡେ ଯିବ? ରାମ ଭାଇ ଘର ଛାଡ଼ି ଚାଲିଯିବ କଥା କହୁଛନ୍ତି। କଣ ହେଲା? ଘର ଛାଡ଼ି ଚାଲିଯିବ କଣ ପାଇଁ? କଣ ଭାଇ? କଥା କରିକି ରାମ ଭାଇ ତ ମୋ ଉପରେ ଅଭିମାନ କରୁଛନ୍ତି। ମୋ ଉପରେ ଅଭିମାନ କରୁଛି? ମୁଁ ତାର କଣ କଲି? କଣ କଲେ ତମେ ନିଜେ ଜାଣିଲ? ତମେ ତାଙ୍କ ନଜରରେ ବାହା ହେଇଗଲେ ତ, ସେଇଥିପାଇଁ ରାମ ଭାଇ ତମ ଉପରେ ରାଗିଛନ୍ତି। ଏଥିପାଇଁ ରାଗିଛି? ଆରେ ତମେ ଏତେ ହସୁଛ କାହିଁକି? ଏଇଟା କଣ ଏତେ ଛୋଟିଆ କଥା ତମେ ହସୁଛ? କଣ ହେଇଛି? ପୋଖରୀ କଣ ସେମିତି ଥୁଆ ହେଇଛି? କିରେ ରାମ, ତମେ ତ ବହୁତ ପୂର୍ବ ଭିତରେ ଆମେ କହୁଥିଲୁ, ଆଉ ନ ଖାଇଲେ କଣ ଏମିତି ଚୁପଚାପ ଠିକ ତୁ ବି ସେମିତି ତ ଖାଇବାକୁ ନଦେଇ ତା ସାଙ୍ଗରେ ଏତେ ଗପୁଛୁ କଣ? ଭାବିବା ସମୟ ପୁଣି ଚାଲି ଯାଉଛି। ରାମ କହିଛି, ଏ ରାମ ମୋ ଶୁଣଟା ବା, ମୁଁ ତତେ ନିଜ ହାତରେ କହିଲି ନା, ଆସ ଖାଇବିନି, କିଏ ଘରେ ରହିବିନି, ଏବେ ଚାଲି ଯିବ। ଚାଲିଯିବି। ହେ ରାମ, ତୁ ଏମିତି ରାଗୁଛୁ କଣ ପାଇଁ? ଚାଲିଯିବି। ଆରେ ମୁଁ ମାନୁଛି ଆମ ତରଫରୁ ଗୋଟେ ଭୁଲ ହେଇଯାଇଛି, ତାପରେ କଣ ତାର କ୍ଷମା ନାହିଁ? ଆରେ ଏଇ ପାଇଁ ତ ଶେଷ ମୁଁ ଘରକୁ ନେଇ ଆସିଥିଲି। ଆମେ ସମସ୍ତେ